ସୁନ୍ଦରୀ କଲ ଆପଣ। ଦଶରଥ ପରେ ଜନ୍ମ ହେଲେ ଥରେ, ଅର୍ଥାତ୍ ଏ ଶରୀର ଭିତରେ 10 ଦ୍ୱାର ଅଛି। 9 ଦ୍ୱାର ପଦାରେ ପଡ଼ିଛି, ଗୋଟେ ସୁଷୁମ୍ନା। ଏ 10 ଦ୍ୱାରରେ ଯିଏ ଅଛନ୍ତି ସେ ପ୍ରଭୁ ରାମଚନ୍ଦ୍ର। ଦଶରଥ ପରେ ଜନ୍ମ ହେଲେ ଥରେ, ଲଙ୍କାରେ ମଧ୍ୟ ଦୁଷ୍ଟ ରାବଣ। ଯେତେବେଳେ ରାମ ନାମ ଜାଣିଲେ ଆମେ ଗୁରୁଙ୍କ ଦୟାରେ, ଆମେ ଗୁରୁ ପାଖରେ ଆମେ ଦୁଷ୍ଟ ବୁଦ୍ଧି କଲେ ହବ କି? ଲଙ୍କାରେ ବଧିଲ ଦୁଷ୍ଟ ରାବଣ। ମଥୁରାରେ ପଶି କଂସ ମଲ ନାଚି, ମନ ଯେତେବେଳେ ଗଣ୍ଡେ କଂସରେ ପଡ଼ିଲା, ଖାଇଦେଲେ କଂସରେ, ଗଣ୍ଡ ତୀର ସ୍ଥିର ହେଇଗଲା। କୁବୁଜା ସୁନ୍ଦରୀ କଲା ଆପଣ। କୁବୁଜା ବାଇ ମନ, ମନ କୁବୁଜା, ଲଙ୍କା ଶୂର୍ପଣଖା ହେଲା କୁବୁଜା। ଶୂର୍ପଣଖା ଯେତେବେଳେ ରାମ ଲକ୍ଷ୍ମଣ ପାଖକୁ ଯାଇଥିଲା ରାମଙ୍କୁ ପ୍ରତିପରଣରେ ମୁଁ ଭୋଗ କରିବି ବୋଲି, ସିଏ ଲକ୍ଷ୍ମଣକୁ ପଠେଇ ପାଖକୁ ପଠେଇଦେଲେ। ଲକ୍ଷ୍ମଣ ନାସା କର୍ଣ୍ଣ ଛେଦନ କରିଦେବାରୁ ସିଏ ରାବଣକୁ କହିଦେଇକିରି ସିଏ ଆଉ ରଖିନି ତା ଶରୀରକୁ, ତ୍ରିବେଣୀ ଘାଟି ଯାଇ ଡେଇଁ ପଡ଼ିଲା। ମୁଁ ଯେମିତି ଆର ଜନ୍ମରେ ହେଲେ ମଧ୍ୟ ରାମକୁ ପତି ରୂପରେ ପାଇବି। ସେ ଲଙ୍କା ଶୂର୍ପଣଖା ହେଲା କୁବୁଜା। କୁବୁଜା ହେଇକି ଜନ୍ମ ହେଲା। ଶରୀର ବଡ଼ ସୁନ୍ଦର, ମୁହଁଟା କିନ୍ତୁ କୁଜି ହେଇକି ଥିଲା। ହେଲେ ଯେତେବେଳେ ଗଲେ କିଏ, କୃଷ୍ଣ ବଳରାମ ଗଲେ ଗୋପରୁ ମଥୁରାକୁ ବୁଲିଗଲା ବେଳକୁ, କୁଜି ଚନ୍ଦନ ଧରିକି ଯାଉଥିଲା, କଂସକୁ ଦଉଥିଲା ଚନ୍ଦନ କରିକି। ଏମାନେ ଦେଖିଲେ, ଏ ଚନ୍ଦନ ଦେ, ଆମେ ନଗେଇବୁ। ହେଲା କୁଜି ଜାଣିଦେଲା କୁବୁଜା, ସେ ରାମ କୃଷ୍ଣଙ୍କୁ ସବୁ ନଗେଇଦେଲା ଚନ୍ଦନ। ସେତେବେଳେ କୃଷ୍ଣ କ'ଣ କଲେ? ତାର ପାଦରେ ଗୋଟେ ଗୋଡ଼ ପକେଇଲେ, ଦି ପାଦରେ, ଏ କୁଜରେ ଗୋଟେ ହାତ, ଏ ଥୋଡ଼ିକି ଗୋଟେ ହାତ ନଗେଇ ଟେକିଦେଲେ। ଯେତେବେଳେ ଶଙ୍ଖ ହେଇଗଲା, ସୁନ୍ଦରୀ ହେଇଗଲା। ଅର୍ଥାତ୍ ଆମ ମନଟା ଯୋଉ କୁବୁଦ୍ଧି ଥିଲା କୁବୁଜା, ଯେତେବେଳେ ରାମ ନାମ ସୁନାମକୁ ଜାଣିଲେ ଆମେ ସୁନ୍ଦରୀ ହେଇଗଲେ, ସୁନ୍ଦର ଜ୍ଞାନ ଜାଣିବାରୁ। ଏଇଟା ଆମର ଅନୁଭବ, ସେଇଟା ପୁରାଣରେ ଲେଖା ହେଇଛି, ବୁଝିଲୁ ନା? କୁବୁଜା ସୁନ୍ଦରୀ କଲା ଆପଣ। ତାପରେ ମାରକଣ୍ଡ ଋଷି ଯାଉଥିଲେ ଭାସି, ଗର୍ଭେ ସହରି ରଖିଲେ ଆପଣ। ଗୋପେ ଜନ୍ମ ହୋଇ ଗୋପୀଙ୍କୁ ତାରିଲ, ଉଦ୍ଧବଙ୍କୁ ଦେଲ ଅମର ସ୍ଥାନ। ଅର୍ଥାତ ବାପା ସହିତ ମାର କେତେ ସଂଯୋଗ ହେଇଛି, କେତେ ବ୍ରହ୍ମ ଯିବା ପରେ ଆମର ଉପରୁ ଭାଗ୍ୟ ଥିବାରୁ ତୋର ତୁଠୁ ଲାଗି ଗୋଟେ ମନୁଷ୍ୟ ଶରୀର ପାଇଲେ। ମାରକଣ୍ଡ ଋଷି ଯାଉଥିଲେ ଭାସି, ଗର୍ଭେ ସହରି ରଖିଲେ ଆପଣ। ଗୋପେ ଜନ୍ମ ହୋଇ, ଗୋ ମାନେ ଶରୀର, ଏ ଶରୀର ଭିତରେ ଗୋପେ ଜନ୍ମ ହୋଇ ଗୋପୀଙ୍କୁ ତାରିଲେ। ଅର୍ଥାତ୍ ଏ ଭିତରେ ଯୋଉ ପରମ ପୁରୁଷ ଅଛି, ଏ ଶରୀର ଭିତରେ ସବୁବେଳେ ରମଣ ଚାଲିଛି। କେମିତି? ଏ ଶରୀର ଭିତରେ 8ଟା ସଖୀ ଅଛନ୍ତି, 8ଟା ସଖା ଅଛନ୍ତି। ଏ ସବୁବେଳେ ପରମ ସୂତ୍ରରେ ଯିବା ଆସିବା ତାଙ୍କର ଚାଲିଛି। ସେ ଗୁରୁ ପୂର୍ଣ୍ଣାନନ୍ଦଙ୍କର ଶିଷ୍ୟ, ଆମ ଗୁରୁଙ୍କର ଗୁରୁ ଲେଖିଥିଲେ କୃଷ୍ଣ ସାମଲ ଗୋଟେ ଭଜନା, ରାସ ଲାଗିଛି ରେ ଦେଖ ରାସ ବୃନ୍ଦାବନ, ବଂଶୀ ବାଜୁଛି ରେ ଦେଖ ରାସ ବୃନ୍ଦାବନ, କୁଞ୍ଜେ କୁଞ୍ଜେ ଫେରି ପୂର୍ଣ୍ଣାନନ୍ଦ ହରି, କୁଞ୍ଜେ କୁଞ୍ଜେ ଫେରି ପୂର୍ଣ୍ଣାନନ୍ଦ ହରି, କରନ୍ତି ରାସ କୀର୍ତ୍ତନ, ବଂଶୀ ବାଜୁଛି ରେ ଦେଖ ରାସ ବୃନ୍ଦାବନ। ହେଲେ ଏ ଶରୀର ଭିତରେ ଅଷ୍ଟ ଦଳରେ ଅଷ୍ଟ କୁଞ୍ଜ ଅଛି। ସେ କୁଞ୍ଜ ଭିତରେ ଫେରିକି ବୃନ୍ଦାବନରେ, ଏଇ ଶରୀର ଗୋଟେ ବୃନ୍ଦାବନ। ଏହି ମନ ବୃନ୍ଦାବନ, ଏହି ମନ କାଶୀ, ଏହି ମନ କୁରୁକ୍ଷେତ୍ର ତୀର୍ଥ ବାରାଣସୀ। ଏ ମନ ବୃନ୍ଦାବନରେ ଏ ପରମ ପୁରୁଷ ସବୁବେଳେ ରାସ କରୁଛନ୍ତି, ଚନ୍ଦ୍ର ସୂର୍ଯ୍ୟରେ ଯିବା ଆସିବା କରୁଛନ୍ତି। ସିଏ ଯେତେବେଳେ ବନ୍ଦ ହେଇଯିବ ରାସ, ଏ ଶରୀର ଶୂନ୍ୟ ହେଇଯିବ, ବୁଝିଲ ନା? ତାପରେ ଗୋପୀ ଜନ୍ମ ହୋଇ ଗୋପୀଙ୍କୁ ତାହେଲେ ଉଦ୍ଧବଙ୍କୁ ଦେଲେ ଅମର ସ୍ଥାନ। ଉଦ୍ଧବ କିଏ ନା, ଏ ଯୋଉ ଉର୍ଦ୍ଧ୍ୱ ପବନ ହଉଛି ଉଦ୍ଧବ, ସେ ମରୁଛି, ସେ ଅମର ସ୍ଥାନ। ମୋ ମନ ଅଜ୍ଞାନ କରୁଅଛି ଧ୍ୟାନ, ଅଭୟ ପାଦରେ ରହିଛି ଧ୍ୟାନ। ସବୁ ପାଦ ଭୟର ପାଦ, ବାଘର ପାଦ, ସିଂହର ପାଦ, ହାତୀର ପାଦ, ଏମିତି ବଳଦ ଯେତେ ପାଦ ବଡ଼ ଭୟ। ଗୋରୁ କୁଦ ବୋଲେ ଗୋଡ଼ କାଟୁନାହିଁ କି ନା କାଟୁଛି ନା? କିନ୍ତୁ ଅଭୟ ପାଦ ହେଉଛି ପରମ ପାଦ। ସେ ପାଦରେ ମନ ରଖିଛି କିଏ? ପୂର୍ଣ୍ଣାନନ୍ଦ କହୁଛନ୍ତି, ଅଭୟ ପାଦରେ ରହିଛି ମନ। କହେ ପୂର୍ଣ୍ଣାଧ୍ୟାୟୀ ସୁଜ୍ଞାନୀ ଅଟେ, ଗୁରୁ ପାଦ ତଳେ ପଶ ଶରଣ। ସେଇ ଗୁରୁଙ୍କ ପାଦ ତଳେ ସବୁବେଳେ ଶରଣ ପଶ। ସେ ଗୁରୁ ଥିବାରୁ ତମେ ଆମ ଗୁରୁ ବୋଲି ମାନୁଛ, ଆମେ ତମକୁ ସେ ଦୀକ୍ଷା ମନ୍ତ୍ର କହିଦେଉ ଗୁରୁ। ନହେଲେ ଗୁରୁ ଜଣେ ମାତ୍ର ପୁରୁଷ, ଏକ ଗୁରୁ ସିନା ଜଗତେ ବ୍ୟାପୀ, ଚାନ ଗୁରୁ କରା ହେଳା। ଏ ଅନାମରୁ ନାମ ବାହାର ହୋଇଛି, ସଂସାରେ କରୁଛି ଖେଳା। ତେଣୁ ଆମେ ସମସ୍ତେ ଅହଙ୍କାର ସ୍ୱରୂପ, ମୁଁ ଏତିକି ଜାଣିଛି, ସେ ସେତିକି ଜାଣିଛି, ସେ ସେ କିଛି ନାହିଁ। ସବୁ କ'ଣ ନା ଏଇଟା ହେଉଛି ମନର ଗର୍ବ। ସଂସାର ଭିତରେ ଜ୍ଞାନ ଭିତରକୁ ପଳେଇ ଆଇଲେ ଜାତି ଯୋଡ଼ିଏ। କ'ଣ? କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଦୁଇରେ ଜୀବର ସୃଷ୍ଟି ହେଇଛି। ପୂର୍ଣ୍ଣ ବ୍ରହ୍ମ କଳ୍ପ ବୃକ୍ଷಂ ଶାଖା ତୁତଖାନି ତଥା ମେନିବର୍ଣ୍ଣ ପୁଷ୍ପ ଫଳଂ ପତ୍ର ସଂଖ୍ୟା କଥିତା। ଯୋଡ଼ିଏ ବର୍ଣ୍ଣ ଜୀବର ସୃଷ୍ଟି ନିମନ୍ତେ, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଯୋଡ଼ିଏ ଜୀବ ସୃଷ୍ଟି ନିମନ୍ତେ ସ୍ତ୍ରୀଲିଙ୍ଗ ଆଉ ଗୋଟେ ପୁଲ୍ଲିଙ୍ଗ। ପିମ୍ପୁଡ଼ିଠୁ ଆରମ୍ଭ କରିକିରି ଦଶିପୋକଠୁ ଆରମ୍ଭ ପ୍ରତି ଜୀବରେ ଜୀବର ସୃଷ୍ଟି ନିମନ୍ତେ ଯୋଡ଼ିଏ ଲିଙ୍ଗ ବୋଲେ ଗୋଟିଏ ପୁଲ୍ଲିଙ୍ଗ ଆଉ ଗୋଟେ ସ୍ତ୍ରୀଲିଙ୍ଗ। ତେଣୁ ଆମେ ଯେଉଁ ଚଳୁଛେ ଏବେ ଲୋକାଚାର, ଦେଶାଚାର, କୁଳାଚାର, ଗୋଟେ ଆମେ ଯେଉଁ କୂଳରେ ଜନ୍ମ ହେଇଛେ, କୂଳର ଆଚାର କରିବାକୁ ପଡ଼ିବ। ଦେଶାଚାର, ଏ ଦେଶ ହେଉଛି ଓଡ଼ିଶା, ଓଡ଼ିଆ। ଏ ଓଡ଼ିଶାରେ ଜଗନ୍ନାଥ ହେଉଛି ଆମର ଇଷ୍ଟ ଦେବତା ବା ବଡ଼ ଠାକୁର। ଜଗନ୍ନାଥ ସଂସ୍କୃତିରେ ଯାହା ଅଛି ଆମେ ତାହା ମାନିବାକୁ ପଡ଼ିବ। ଜଗନ୍ନାଥ ସଂସ୍କୃତିରେ ଲୋକାଚାର, ଲୋକ ଆଚାରକୁ ଯଦି ଆମେ ଖରାପ କରିବା, ଧର ଆମେ ଚିତା ତିଳକ ହେଇଥିବା ମଦ ପିଇକି ଗଡ଼ିବା ରାସ୍ତାରେ, ଲୋକ ଆଚାରରେ କ'ଣ ହବା? ଖରାପ ହବ ନା ଭଲ ହବା? ତେଣୁ ଏ ଦେଶାଚାର, ଲୋକାଚାର ଆଉ କୁଳାଚାର, ଏ ତିନିଟା ଯାକ ଯଦି ସମାନ ଭାବେ ଧରିକି ଚଳିବା, ତାହେଲେ ଜଣେ ସେ ଠିକ୍ ମନୁଷ୍ୟ। ବୁଝିଲ ନା? ଗଲା। ତେଣୁ ମନୁଷ୍ୟ ମାତ୍ରେ ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି। ତେଣୁ ଈଶ୍ୱର ବୋଲିବା ଗୁରୁ ନ ଜାଣିଲେ କେହି, ଏ ଦେହକୁ ଗୁରୁ ଏକା ଈଶ୍ୱର ଅଟଇ। କିଏ? ଗୁରୁ ପୂର୍ଣ୍ଣାନନ୍ଦ ଭାଷାରେ। ତାପରେ ଗୁରୁ ପୂର୍ଣ୍ଣାନନ୍ଦ ଜୀବିତ ଥାଇକିରି ପରମ ପୂଜନ ବହିଟା ହେଲା। ସେଠି ଗଣେଶ ମହାପାତ୍ର କ'ଣ ଲେଖିଛନ୍ତି? ତାଙ୍କର ଲାଷ୍ଟ ଭଜନ, ଆରେ ବାଇବର ପଞ୍ଚତୁଠ ବାରି ଏବେ ସ୍ନାନ କର, ଗଙ୍ଗା ଯମୁନା ଏ ତିନି ଧାର ତ୍ରିବେଣୀ ତୁଠରେ ସ୍ନାନ କର, ନିରାକାର ଚିହ୍ନ ତ୍ରିକାଳରେ ଧ୍ୟାନ, ବସନ୍ତ ପବନ କର ବିହାର, ଆରେ ବାଇବର ପଞ୍ଚତୁଠ ବାରି ଏବେ ସ୍ନାନ କର। ଭଣ୍ଟି ପଦ କହୁଛି କ'ଣ? ପୂର୍ଣ୍ଣାନନ୍ଦ ସ୍ୱାଇଁ ମର୍ତ୍ତ୍ୟ ଅବତାର, ମଠ କରିଛନ୍ତି ପିଣ୍ଡ ମଧ୍ୟର, ଗଣେଶ କହଇ ମୋ ଗୁରୁଟି ସେହି, ଖେରା ଖେରା ମଧ୍ୟ ତାଙ୍କୁ ବାର। କାହିଁ ସେତେବେଳେ ଆଉ ପୂର୍ଣ୍ଣାନନ୍ଦ କହିଲେ ନାହିଁ ଯେ ହଇରେ କ'ଣ ଆକୁ ସେ ଜାଣିଛନ୍ତି, ସେ ସିଏ ଆଗା ଗୁରୁ ବୋଲିକିରି, କିଏ ଏ ପରମ ପୁରୁଷ ଗୁରୁ ବୋଲି ନା ଏପର୍ଯ୍ୟନ୍ତ କଟା ହେଇପାରୁଛି ସେ ପରମ ପୂଜନକୁ ସେ ଭଜନଟା ନାଇଁ ଅଛି। ତେଣୁ ଏ ଗୁରୁକୁ ଚିହ୍ନେଇଛି ଯିଏ, ସେ ପ୍ରକୃତ ଗୁରୁ। ଏ ଯୋଉ ଗୁରୁକୁ ଯିଏ ଟୋପା ଦେଇକି ଚିହ୍ନେଇଲା, ତେଣୁ ଭାଗବତ ତାକୁ କହୁଛି ଯେ ଗୁରୁ ସ୍ୱୟଂ ବାସୁଦେବ, ଟିପ ମାରିଣ କହିଦେବ, ସ୍ଥାନ ସ୍ଥାନକେ ଭଗବାନ ଅଛନ୍ତି ଶରୀରେ ବ୍ୟାପିଣ, ଏମନ୍ତ ଗୁରୁ ଆଶା କର ତେବେ ହୋଇବୁ ଭବୁ ପାର। ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ସମଦରସି ଶୁଦ୍ଧ ଚିତ୍ତ, କେବଳ ଆତ୍ମା ଜ୍ଞାନେ ରତ, ଏମନ୍ତ ଗୁରୁ ସେବା କର ତେବେ ହୋଇବୁ ଭବୁ ପାର। ଭାଗବତ ବାଣୀ। ବେଦର ତତ୍ତ୍ୱ ଅର୍ଥାତ ଶରୀରଟି ବେଦ, ବେଦଟି ଶରୀର, ବେଦର ତତ୍ତ୍ୱ ଏକା ଜାଣନ୍ତି ଗୋବିନ୍ଦ। ଶରୀର ଗୋଟିଏ ବେଦ, ଆଉ ସିଆଡ଼େ ଏ ଶରୀର ଭେଦକୁ ନେଇକି ବେଦ ତିଆରି ହେଇଛି। ବେଦ ବ୍ୟାସଙ୍କ ଯଦି ଶରୀର ନଥାନ୍ତା, ସେ ବେଦଟା କୁଆଡ଼େ ଲେଖିଥାନ୍ତେ? ଗଲା। ପୂର୍ଣ୍ଣାନନ୍ଦ ସ୍ୱାଇଁ ତାଙ୍କ ନିଜ ଲେଖାରେ କ'ଣ କହିଛନ୍ତି? ଆଉ ଏଣିକି ଘରେ ଘରେ ପୂଜା ହେବ, ଘରେ ଘରେ ପୂଜା ହେଲେ କଳି କ୍ଷୟ ହେବ। ସେ ଲେଖି ନାହାନ୍ତି ଖାଲି ହଂସପୁରରେ ଏକା ପୂଜା ହେଲେ କଳି କ୍ଷୟ ହେବ, ଲେଖି ନାହାନ୍ତି। ଏଣିକି ଘରେ ଘରେ ପ୍ରତି ଜାଗାରେ ମଠ ବାଡ଼ି ଘରେ ପୂଜା ହେବ, ତେବେ ଯାଇକି କଳି କ୍ଷୟ ହେବ, ସମସ୍ତେ ରାମ ନାମ ବା ଗୁରୁ ନାମର ତତ୍ତ୍ୱ ଜାଣିବେ। ହେଲେ ଏବେ ହଂସପୁରରେ ଯୋଉ ଅଛନ୍ତି ସେମାନେ କିଛି ଜ୍ଞାନ କହୁଛନ୍ତି ନାଇଁ, କେବଳ ମୁଣ୍ଡିଆ ମାରିକି ପଇସା ଦେବା କଥା, ତା ଛଡ଼ା କିଏ ଜ୍ଞାନ ପଦେ କହିବାର। ଆମ ଭଳିଆ କେତେ ଆଜ୍ଞା ଧରି ଯାଇକି ଗାଣ୍ଡି ଉଠେଇକି କହିକିରି ଜ୍ଞାନ କହିକିରି ଉନ୍ନତି କରାହେଉଥିଲା। ଏବେ ଆମେ ଯେତେବେଳେ ଯାଉଥିଲୁ ସେତେବେଳେ 10,000 ଉର୍ଦ୍ଧ୍ୱ ଲୋକ ଜମା ହେଉଥିଲେ, ହେଉଥିଲେ ନା? ଏବେ ଲୋକ ରାତିରେ 1500ରୁ ଅଧିକ ଲୋକ ରହୁନାହାନ୍ତି। ଆଇଲେ ହଁ କିଏ କହିବ କ'ଣ, ଗୁରୁଦ୍ୱାର ତ ମୁଣ୍ଡିଆଟେ ମାରିବା, 10 ଟଙ୍କା 20 ଟଙ୍କା ଦକ୍ଷିଣା ଦେଲେ, ପ୍ରସାଦ ଖାଇଲେ, ଚାଲିଲେ। ସଭାପତି ଗଲା ପରେ ଆମେ ଆଉ